ସଂଖ୍ୟା କହୁଛି ଆମେ ଜିତିବାକୁ ଯାଉଛୁ। ପ୍ରତି ଘଣ୍ଟାରେ ଚିତ୍ର ଅଧିକ ସ୍ପଷ୍ଟ ହେବାରେ ଲାଗିଛି। 24 ବର୍ଷରେ ପ୍ରଥମ ଥର ପାଇଁ ଆରିଜୋନାରେ ଓ 28 ବର୍ଷରେ ପ୍ରଥମ ଥର ପାଇଁ ଜର୍ଜିଆରେ ଡେମୋକ୍ରାଟିକ୍ ପାର୍ଟିକୁ ସଫଳତା ମିଳିବାକୁ ଯାଉଛି। ଆମକୁ ଶାନ୍ତ ରହିବାକୁ ପଡ଼ିବ ଏବଂ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏ କଥା ଥିଲା ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ଙ୍କର। ଟ୍ରମ୍ପଙ୍କ ଟ୍ୱିଟ୍ ପରେ ନିଜ ସମର୍ଥକଙ୍କୁ ଆଶା ଦେଖାଇଛନ୍ତି ବାଇଡେନ୍। ସେପଟେ ବାଇଡେନ୍ଙ୍କ ଟ୍ୱିଟ୍ ପରେ କାଉଣ୍ଟର କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି ବାଇଡେନ୍ ଆମେରିକାବାସୀଙ୍କୁ ଏଭଳି ମିଛ ପ୍ରତିଶ୍ରୁତି ଦେବା ଠିକ୍ ନୁହେଁ, ତାଙ୍କ ବିରୋଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ବିଳମ୍ବ ହେଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ। ରେଜଲ୍ଟ ଆସିବା ଭିତରେ ଦୁଇ ରାଷ୍ଟ୍ରପତି ଆଶାୟୀ ପରସ୍ପର ଉପରେ ବୟାନବାଜି କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରମ୍ପଙ୍କ ଉପରେ ଭାରି ପଡ଼ୁଛନ୍ତି 77 ବର୍ଷୀୟ ବାଇଡେନ୍। ସବୁଠି ବର୍ତ୍ତମାନ କାଣ୍ଟେ କି ଟକ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନି। ତେବେ ଆଗରେ ରହିଛନ୍ତି ବାଇଡେନ୍, ମ୍ୟାଜିକ୍ ନମ୍ବର 270ରୁ ମାତ୍ର କିଛି ସିଟ୍ ଦୂରରେ ରହିଛନ୍ତି। ସେପଟେ ଜର୍ଜିଆରେ ପୁଣି ଥରେ ଭୋଟର ଗଣତି କରାଯାଉଛି। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ସେଥିପାଇଁ ଆମେରିକାବାସୀଙ୍କ ସହ ସାରା ବିଶ୍ୱବାସୀଙ୍କୁ ଆହୁରି ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।